ଆଗେ ତ କାମ ଜିତିଲା ପରେ ତ କାମ ହବ ସମସ୍ତଙ୍କରୁ ମୁଁ ଜିତିଲା ପରେ ସମସ୍ତଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବି ତାପରେ ଯାହା କାମ ମୋତେ ଗୁରୁ ଦାୟିତ୍ୱ ଦିଆଯିବ କାମ ସୁଚାରୁ ରୂପେ ପାଳନ କରିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ମୁଁ ନିଶ୍ଚୟ ତାଙ୍କ ସହିତ ଆପଣଙ୍କ ସହିତ ସୁଖ ଦୁଃଖର ସାଥି ହେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶ ଧାରା ମୁଁ ସେ ବିକାଶ ଧାରାରେ ଆଉ ଦୁଇ ପାଦ ଆଗକୁ ନେଇଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ସବୁ ଲୋକମାନଙ୍କର ପାଖରେ ପହଞ୍ଚିଛି ତାଙ୍କର ଭଲ ପାଇବା ଆମର ଜନସାଧାରଣଙ୍କର ଭଲ ପାଇବା ଅଛି ସେମାନଙ୍କର ଆଶୀର୍ବାଦ ଅଛି ସେମାନଙ୍କର ସହଯୋଗ ଅଛି ସେଥିପାଇଁ ମୁଁ ନିଶ୍ଚୟ ଭାବରେ ମୋର ସେଥିପାଇଁ ମୁଁ ଜିତିଛି।